ଆମେ ଏବେ ଡ୍ରେସ୍ କିଣିବା ପାଇଁ ଆସିକି ମଲ୍ରେ ପହଞ୍ଚିଛୁ। ଏବେ ଆମ ଘରେ ଯେତେ ଜଣ ସାନ ପିଲା ଅଛନ୍ତି ସେମାନଙ୍କ ପାଇଁ ଆମେ ଡ୍ରେସ୍ ଚଏସ୍ କରିଛୁ। ସେମାନଙ୍କ ସରିଲା ପରେ ଆମେ ଆମ ନିଜ ପାଇଁ ନେବୁ। ଆମେ କାଲି ଇଭିନିଂରେ ଡ୍ରେସ୍ କିଣିବା ପାଇଁ ଆସିଥିଲୁ, କିନ୍ତୁ ଘରକୁ ଯାଇକି ଦେଖିଲା ପରେ ଗୋଟେ ଜିନ୍ସ ପ୍ୟାଣ୍ଟରେ ବଟମ୍ କି ଚେନ୍ ହିଁ ନାହିଁ, ତ ଆମେ ତାକୁ ଏକ୍ସଚେଞ୍ଜ କରିବା ପାଇଁ ପୁଣି ଆଜି ଆସିଛୁ। ମୁଁ ଏ ଜାଗାରେ ଟି ସାର୍ଟ ଦେଖୁଛି। ତ କାଲି ସନ୍ଧ୍ୟାବେଳେ ଆମେ ଯେତେବେଳେ ଆସିଥିଲୁ ସେତେବେଳେ ପ୍ରଥମାଷ୍ଟମୀ ପାଇଁ ଟିକେ ଜାମ୍ ଥିଲା ମଲ୍, ତ ସେଥିପାଇଁ ମୁଁ ଏବେ ଦେଖୁଛି ଟି ସାର୍ଟ। ହାଇ ଗାଇସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ମୁଁ ସୁଶ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ବ୍ଲଗ୍ ଗାର୍ଲ ସୃଷ୍ଟିକୁ। ମୋର ଆଜି ହୋଲ୍ ଡେ ମାନେ ପ୍ରଥମାଷ୍ଟମୀଟା ମୋର କେମିତି କଟିଲା ମୁଁ ଆଜି ବ୍ଲଗ୍ରେ ଜଣେଇବି। ଘରେ ବି ଡ୍ରେସ୍ ହେଇଛି, କିନ୍ତୁ ମୁଁ ଘର ଡ୍ରେସ୍ ଏବେ ପିନ୍ଧିନି। ଆଗ ଭାବିଲି ଏଇଟା ପିନ୍ଧିବି, ତାପରେ ଯାଇକି ଘର ଡ୍ରେସ୍ ପିନ୍ଧିବି। ବି ଡ୍ରେସ୍ ହେବ ତା ପାଇଁ ବି ଡ୍ରେସ୍ ସବୁ ବର୍ଷ ବି ହୁଏ ତା ପାଇଁ, କିନ୍ତୁ ସେ ଏ ବର୍ଷ ଟିକେ ଅଧିକା କାନ୍ଦିଲା, ଭାବିଲା କାଳେ ହେବନି, କିନ୍ତୁ ହେଇଛି ସେଇଟା ତା ପାଇଁ। ଏ ଡ୍ରେସ୍ଟା ମାମୁଁ ଘର ଦେଇଛନ୍ତି, କିନ୍ତୁ ଏ ଡ୍ରେସ୍ ମୋ ଚଏସ୍ରେ କିଣା ହେଇଛି। ଓବିଅସ୍ଲି ଆପଣ ପୂର୍ବରୁ ଭିଡ଼ିଓ ଯଦି ଦେଖିଥିବେ, ମାନେ ଫାର୍ଷ୍ଟ ଆପଣ ଭିଡ଼ିଓ ହିଁ ଦେଖୁଛନ୍ତି, ଫାର୍ଷ୍ଟ ଭିଡ଼ିଓ ଦେଖିଲେ ସପିଂଟା ବି ଦେଖିଥିବେ ଯେ ଏ ଡ୍ରେସ୍ ମୁଁ ହିଁ ଚଏସ୍ କରିକି ଆଣିଥିଲି। ତ ଏବେ ଏ ଜାଗାରେ ଆମମାନଙ୍କର ପୂଜା ହେଉଛି, ଯେମିତିକି ପ୍ରଥମାଷ୍ଟମୀ ଘରର ପ୍ରଥମ ସନ୍ତାନମାନଙ୍କୁ ପୂଜା କରାଯାଏ। ଏବେ ଆମର ପ୍ରସ୍ତୁତ ହେଉଛି ପିଠା, ଯେଉଁଟାକି ହେଲା ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ନୁହଁ, ତ ଓଡ଼ିଆ ଘରେ ପ୍ରତ୍ୟେକ ପର୍ବପର୍ବାଣୀରେ ପିଠା, ପିଠା ନଥିଲେ କିଛି ପର୍ବପର୍ବାଣି ଭଲ ହିଁ ଲାଗେନି। ତ ଏ ଜାଗାରେ ପ୍ରଥମାଷ୍ଟମୀ ପାଇଁ ପ୍ରସ୍ତୁତ ହେଉଛି ହଳଦୀପତ୍ର ପିଠା, ଯାହାକୁ ଏଣ୍ଡୁରି ପିଠା ବୋଲି କୁହାଯାଏ। ଏବେ ଏଣ୍ଡୁରି ପିଠା ମାନେ ହଳଦୀପତ୍ର ପିଠା ମୋ ବୋଉ ପ୍ରସ୍ତୁତ କରିଛି। ତ ପ୍ରଥମାଷ୍ଟମୀ କାହିଁକି ପାଳନ କରାଯାଏ? ପ୍ରଥମାଷ୍ଟମୀ ଏଥିପାଇଁ ପାଳନ କରାଯାଏ କି ମାର୍ଗଶୀର ମାସରେ ପଡ଼ୁଥିବା ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଏ, ଯେଉଁଥିରେ କି ଘରର ପ୍ରଥମ ସନ୍ତାନ ମାନେ ବାପା ମାଆଙ୍କର ପ୍ରଥମ ସନ୍ତାନକୁ ମାଆ ଲକ୍ଷ୍ମୀଙ୍କ ପାଖରେ ବସିକି ପୂଜା କରାଯାଏ।
ଯେହେତୁ ଘରର ମୁରବୀଙ୍କ ପରେ ଘରର ସମସ୍ତ ଦାୟିତ୍ୱ ଘରର ପ୍ରଥମ ସନ୍ତାନ ଉପରେ ଥାଏ, ତ ସେଥିପାଇଁ ତାଙ୍କୁ ମା ଲକ୍ଷ୍ମୀଙ୍କ ପାଖରେ ବସିକି ପ୍ରଥମାଷ୍ଟମୀରେ ପୂଜା କରାଯାଏ। କରିପାରିନି କାହିଁକି ନା ମୁଁ ଶୋଇପଡ଼ିଥିଲି, ସେଥିପାଇଁ ମୁଁ ଭିଡ଼ିଓ କିଛି କରିପାରିଲିନି। ୟାପରେ ତ ଏବେ ସନ୍ଧ୍ୟା ହେଇଯାଇଛି, ମୁଁ ଏବେ ବସିକି ପାସ୍ତା ଖାଉଛି। ତ ୟାପରେ ମୁଁ ଆଉ ଗୋଟେ ଭଲ ବ୍ଲଗ୍ ଅପଲୋଡ଼୍ କରିବା ପାଇଁ ଯାଉଛି, ଯେଉଁଟା ହେଲା କି କୋଣାର୍କ ଫେଷ୍ଟିଭାଲ୍ ଉପରେ ମୋର ଏଡ଼ିଟିଂ କିଛି ବାକି ଥିଲା, ତ ସେଥିପାଇଁ ମୁଁ ସେ ଭିଡ଼ିଓକୁ ପୋଷ୍ଟ କରିନି। ତ ଏ ଭିଡ଼ିଓ ମାନେ ଏ ପ୍ରଥମାଷ୍ଟମୀ ବ୍ଲଗ୍ଟା ପ୍ରଥମେ ପୋଷ୍ଟ କରିବି, ତା'ପରେ କୋଣାର୍କ ଫେଷ୍ଟିଭାଲ୍ର ବ୍ଲଗ୍ଟା ପୋଷ୍ଟ କରିବି। ତ ସେଥିପାଇଁ ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି। ତେବେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତେବେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼୍ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ସେତେବେଳ ପାଇଁ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।